साधु की बेधु मुंजी मोदी सीधा गले घटगा ये देखूँ श्री श्री महादेव मंदिर चकस्थित यूट रहा 11 किलोमीटर आम ये रोड रे जीवु स्वागतम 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 चक्रतीर्थ फाइनाली आम आसी पहुँची जा चक्रतीर्थ शिव मंडप निकट में चलतु पाने ढेर सारा मजा नौ आम पे पचारि बुझू आज प्रोग्राम कौन पा ना कौन नजमा अहमद नजमा अहमद मैंने स्कूल आज कौन प्रोग्राम हो कौन फिस्ट हो स्कूल नाम कौन आप सरकारी प्रकल्प प्राथमिक विद्यालय हरजन मुस्लिम साहिब प्रसन्न कौटी से आगरपड़ा अच्छा जाओ पिला माने आज भोजी करिए बहुत पिला आछन्ते छोटो छोटो पिला मानन को गुरुजी गुरुमा धरिक आछन्ते बहुत से माने एन्जॉय करछन्ते अगर फिस्ट पूरा धूमधाम रे चली छि त आसिले आमे शिवपटरो आसिले तांको सहित आरी मिसिबा एबे चालंतु आमे शिवपीठ को जिबा एवं सेटर वाटरफॉल अछि आमे आपन को ए ब्लॉग माध्यम रे दृश्य देखिबु राम बाबा आश्रम ओ यज्ञशाला चक्रतीत सिद्धपीठ चक्रतीर्थटा सिद्धपीठ नाम परिचित बर्तमान सिद्धपीठ को आम प्रवेश करूँ आसतु सिद्धपीठर दृश्य किभ रही देखा जय शिव शंभु जय एंट्री करे झरणा देखुन तो पहाड़ झरणा आई बाट देखी जा पूरा पहाड़ तले शिवंकर मंदिर आसतु पचारि बुझू ए मंदिर कौन पाई प्रसिद्ध चक्रतीर्थ को कहीं सिद्धपीठ कहा जाए बाबा मुझे कहे गोटे बड़ दुखर कथा आ गए खुशीर कथा दुखर कथा बाबा देहटे भल ना कि खुशीर कथा से देहर देह भल ना सत्वे से आमको चक्रतीर्थ विषय से कहे बाबा कहीं चक्रतीर्थ को सिद्धपीठ नाम परिचित कर चारिजुगर ये कहीं रही ना आम जो 50 वर्ष ये बसली ये देखुची कई साधु ये रही पार ना कहीं रही पार ना कि रही ना किए देखीच कि चारिजुगर साधु ये कई दीनबंधु दासे रत्नाकर दासे सुख दासे आसी तरीमूल शक दास आसी साधना करते सी जा डुबरी पाखे देहांत सी रही ना गाँव रे माने समान रहती पुराणा हाट रे दीनबंधु आसे से मला राम बाबा जगिकी मु बसीची से जो दिन रु 21 दिन कहीकि गले
ସେଇଠି ଏକୋଇଶ ଦିନ କହିକିରି ମୁଁ ସାଧୁ କି ବେଧୁ ମୁଁ ଦେଖିବି ମୂଲିଆ ମୁଁ ଚାକିରିଆ ମୁଁ ବସିଛି ଦେଖିବି ସାଧୁ କି ବାକ୍ୟ ବାକ୍ୟଟା ଦେଲେ ଏପଟ ସେପଟ ହେଲେ ସାଧୁ ବୋଲି କୁହାଯିବନି ବୁଝିଲ ଏକୋଇଶ ଦିନ କହିକି ମୋତେ ପନ୍ଦର ବର୍ଷରେ ଆସିଲା ଦେଖିତେ ଅଛି କି ନାହିଁ ପଳେଇଲା ରାମ ବାବା ହଁ ରାମ ବାବା ଆପଣଙ୍କୁ ପରୀକ୍ଷା କରୁଥିଲେ ହଁ ଆପଣ ନିଜେ ଥିଲେ ରାମ ବାବା ହଁ ରାମ ବାବା କହିଗଲେ ମୁଁ ଯାଉଛି ପନ୍ଦର ଦିନ ପାଇଁ ତମେ ଥିବ ଏଠି ଆସିଲେ ଦେଖା ହବା ପନ୍ଦର ଦିନ କହିକି ପନ୍ଦର ବର୍ଷ ପଳେଇଲା ପନ୍ଦର ବର୍ଷରେ ଆସିଲେ ଆସିଲେ ଆସିକି ଆସିକି ବାନା କୌପୁନି ଦେଇକିରି ମୋତେ ଚାରି ସମ୍ପ୍ରଦାୟ ସାଧୁଙ୍କୁ ଅଣେଇକି ହରଦ୍ୱାର ହାଲିସର କେନ୍ଦ୍ରାପଡ଼ା ଢେଙ୍କାନାଳ ସବୁ ସାଧୁଙ୍କୁ ଡକେଇଥିଲେ ଡକେଇକି ଆପଣଙ୍କୁ ଆଣିକି ଚାରି ସମ୍ପ୍ରଦାୟର ସାଧୁଙ୍କୁ ଏଠି ମୋତେ ଦେଖିଲେ ଦେଖିଲେ ଯେ ଏଠି ବସି ଯେଉଁ ଗଛ ମୂଳେ ବସି ସେଠି ସେଇ ଧ୍ୱନିକାଣ୍ଡିଟା ଥିଲା ଆଜି ମନ୍ଦିର ଘର କରିଦେଇଛ ହେଲା ସବୁ ଆଚ୍ଛା ଆଗରୁ କିଛି ନଥିଲା ନାଇଁ ଆପଣଙ୍କୁ ସାଧୁ ବିବେଚିତ କରିଲେ ସେ ରାମ ବାବା ହଁ ରାମ ବାବାଙ୍କ ଦେହାନ୍ତ କେବେ ହେଲା ସିଏ ବୟାଅଶୀରେ ଦେହାନ୍ତ ହେଲେ ଏଇଠି ଥିଲେ ଦେହାନ୍ତ ନାଇଁ ନାଇଁ ସେ ବିହାରରେ ଯାଇକି ସେ ଦେହାନ୍ତ ହେଲେ ନା ବିହାରରେ ଯାଇକି ଦେହାନ୍ତ ହଁ ଆପଣଙ୍କ ନାମ ବ୍ରହ୍ମ ଚୈତନ ମୋ ନାଁ ଜନ୍ମରୁ ବାବାଜୀ ଦେଇଥିଲେ ବାପା ମା ଆଚ୍ଛା ଇଏ ବ୍ରହ୍ମ ଚୈତନ କରିଛି ରାମ ବାବା ବ୍ରହ୍ମ ଚୈତନ୍ୟ କରିଗଲେ ବାବା ପ୍ରଣାମ ଏଟା ରାମଦେବ ବାବାଙ୍କର ଆଶ୍ରମସ୍ଥଳୀ ରାମଦେବ ବାବା ନା ରାମ ବାବା ରାମ ବାବା ରାମ ବାବା ରାମ ବାବାଙ୍କର ଆଶ୍ରମସ୍ଥଳୀ ଏ ଆଶ୍ରମସ୍ଥଳୀରେ ଆମେ ପହଞ୍ଚିଲୁ ଯେ ଯଜ୍ଞକୁଣ୍ଡ ନିକଟରେ ଦେଖିଲୁ ଯଜ୍ଞକୁଣ୍ଡରେ ଯଜ୍ଞ ଜଳୁଛି ତ ଏଇଟା ପ୍ରତିଦିନ ଜଳେ ନା ସକାଳୁ ଜଳେ କିଭଳି ଏ ଯେଉଁ କାମଟା ହୁଏ ଆଜ୍ଞା ଇଏ ଚବିଶ ଘଣ୍ଟା ଅହରହ ଇଏ ଅଖଣ୍ଡ ଧ୍ୱନି ସବୁବେଳେ ଇଏ ଜଳି ରହେ ଇଏ ସବୁବେଳେ ଜଳି ରହେ କେବେ ବି ଲିଭେ ଲିଭେ ନାହିଁ ଆଚ୍ଛା ଇଏ ଅଖଣ୍ଡ ଅଖଣ୍ଡ ଯଜ୍ଞ ଆଜ୍ଞା ଗୋଟେ ବହୁତ ବଡ଼ କଥା ଆମେ ଦେଖିଥିଲୁ ମାୟାପୁରରେ ଦିନ ରାତି ଚବିଶ ଘଣ୍ଟା କୀର୍ତ୍ତନ ହେଇଚାଲେ ଏଠି ସେ ଦିନ ରାତି ଚବିଶ ଘଣ୍ଟା ଯାକ ଯଜ୍ଞକୁଣ୍ଡରେ ଯଜ୍ଞ ଜଳୁଛି ଅଖଣ୍ଡ ବ୍ରହ୍ମ ଚୈତନ୍ୟ ବାବାଙ୍କ କହିବା ଅନୁସାରେ ତାଙ୍କର ଗୁରୁ ରାମ ବାବା ଯିଏକି ତାଙ୍କୁ ଏକୋଇଶ ଦିନ କହିକି ପନ୍ଦର ବର୍ଷ ପରେ ଫେରିଲେ ଏବଂ ତାଙ୍କୁ ସାଧୁ ରୂପେ ବିବେଚିତ କରେଇଲେ ଆଉ ଏ ଜାଗାରେ କେହି ସାଧୁ ରହିନାହାନ୍ତି ଯେଉଁମାନେ ଆସିଛନ୍ତି ପଳେଇ ଯାଇଛନ୍ତି ପରେ କେଉଁ ଜାଗାରେ ଦେହାନ୍ତ ହୋଇଛନ୍ତି ଯାହା କେବଳ ବ୍ରହ୍ମ ଚୈତନ୍ୟ ଯିଏକି ରାମ ବାବାଙ୍କର ଶିଷ୍ୟ ସିଏ କେବଳ ବିଶ୍ୱନାଥ ଆଚ୍ଛା ଆଚ୍ଛା ରାମ ବାବାଙ୍କର ଦୁଇ ଜଣ ଶିଷ୍ୟ ଥିଲେ ସେ ଆମେ ଯାହାକୁ ଦେଖା କଲୁ ସେ ହେଲେ ବ୍ରହ୍ମ ଚୈତନ୍ୟ ଥିଲେ ଆଉ ଇଏ ହେଲେ ବିଶ୍ୱନାଥ ଦାସ ମହାରାଜ ଏବେ ସେ ବାବାଙ୍କର ଦେହାନ୍ତ ଏଇ କିଛି ଦିନ ହେଲା ହେଇଛି ଦେଖନ୍ତୁ ବ୍ରହ୍ମ ଚୈତନ୍ୟ ବାବା ଆମେ ଯାହା ଯେଉଁ ବାବାଙ୍କୁ ଆମେ ପଚାରି ବୁଝୁଥିଲୁ ସିଏ ଦେଖନ୍ତୁ କେଉଁ ଜାଗାରେ ବସିଛନ୍ତି ସିଏ ହେଲେ ବ୍ରହ୍ମ ଚୈତନ୍ୟ ବାବା ତାଙ୍କ ସହିତ ଇଏ ଥିଲେ ବିଶ୍ୱନାଥ ଦାସ ମହାରାଜ ବାବା ସିଏ ବି ବିଶ୍ୱନାଥ ଯେ ସେଇ ବାବାଙ୍କର ଦେହାନ୍ତ ହେଇଯାଇଛି ଆଚ୍ଛା ବିଶ୍ୱନାଥ ଦାସ ମହାରାଜ ହେଲେ ଇଏ ଦେହାନ୍ତ ହୋଇଛି ରାମ ବାବାଙ୍କ ତ ଦେହାନ୍ତ ହୋଇଛି ବିହାରରେ କେଉଁ ଜାଗାରେ ଦେହାନ୍ତ ହୋଇଛି ଆଉ ସିଏ ହେଲେ ବ୍ରହ୍ମ ଚୈତନ୍ୟ ବାବା ଆଚ୍ଛା ତୀର୍ଥଯାତ୍ରୀମାନେ ଚକଳ ତୀର୍ଥକୁ ଆସୁଛନ୍ତି ସେମାନେ ଏ ଜାଗାରେ ରହିବା ପାଇଁ କିଛି ବ୍ୟବସ୍ଥା ରହିଛି ହଁ ବ୍ୟବସ୍ଥା ଅଛି ଆଜ୍ଞା ରହିପାରିବେ ତାଙ୍କର କିଛି କ'ଣ ରହିବା ପାଇଁ ଖର୍ଚ୍ଚ କି କିଛି ନିଜ ହିସାବରେ ରହିବେ ନିଜେ ଯାହା ଆଣିବେ ଖାଇବେ ପିଇବେ ରହିବେ ଆମେ ଖାଲି ଡିସି ଆଉ ଘର ରହିବା ପାଇଁ ଘର ଦେଇପାରିବୁ ଆଚ୍ଛା ଘର ଫ୍ରିରେ ଆଜ୍ଞା ଆଜ୍ଞା ଯାହା ତାଙ୍କର ଖୁସି ହେଲା ଯାହା ତାଙ୍କ ପାଖରେ ଦେବେ ଦେବେ ଆଜ୍ଞା ଆଉ ବହୁତ ବଢ଼ିଆ କଥା ଏ ଜାଗାରେ ରହିବା ପାଇଁ ବ୍ୟବସ୍ଥା ରହିଛି ଯେଉଁମାନେ ତୀର୍ଥଯାତ୍ରୀ ରହିବା ପାଇଁ ଚାହୁଁଛନ୍ତି ସେମାନେ ଆସି ରହିପାରିବେ ଜୟ ବାବା ଚକ୍ରେଶ୍ୱର ଜୟ ଚକ୍ରେଶ୍ୱର ଜୟ ଶିବ ସମ
ଚକ୍ରତୀର୍ଥରେ ଝରଣା ନିକଟରେ ଆମେ ପହଞ୍ଚି ଯାଇଛୁ। ଏ ଯେଉଁ ପାଣି ପବନ ମନକୁ ପୁରା ମୋହି ଦେଉଛି, ମନ ଛୁଇଁ ଯାଉଛି। ଦୃଶ୍ୟ ଦେଖନ୍ତୁ ପୁରା ଅଲଗା ପ୍ରକାରର। ଆଉ ଗୋଟେ ମୁଖ୍ୟ ଦୃଶ୍ୟ ଏ ଜାଗାରେ ଆମେ ଦେଖୁ, ମୁଁ ପୂର୍ବରୁ ବି ଆସିଥିଲି, ଝରଣାର ଝରଝର ହେଉଥିବ, ସେଇ ଜାଗାରେ ସନ୍ଲାଇଟ୍ଟା ପୁରା ଇନ୍ଦ୍ରଧନୁ ଭଳିଆ ରିଫ୍ଲେକ୍ଟ ହେଉଥିବ, ଦେଖାଯାଉଥିବ। ଆଜି ମେଘୁଆ ପାଗ ଟିକେ ଅଛି, ତେଣୁ ସେଇଟା ଦେଖାଯାଉ ନାହିଁ, ତ ଯାହାର ଭାଗ୍ୟ ଥିବ ସେ ଦେଖିପାରିବ। ବହୁତ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍, ଯେଉଁଟାକି ସନ୍ଲାଇଟ୍ଟା ପୁରା ପଡ଼ୁଥିବ, ଯେଉଁଟା ଇନ୍ଦ୍ରଧନୁ ପଡ଼ିଲା ପରେ ଜଣେ ମନେ ହେଉଥିବ। ଝରଣା ଝରଝର ହେଇ ବହି ଚାଲିଛି, ଦେଖନ୍ତୁ କିଛି ପିଲାମାନେ ଉପରକୁ ଚାଲି ଯାଇଛନ୍ତି ଫଟୋ ସୁଟ୍ ପାଇଁ। ବହୁତ ରିସ୍କ ଅଛି, ତଥାପି ଲୋକାଲ୍ ପିଲାମାନେ ତ ସେଥିପାଇଁ ସେମାନେ ବହୁତ ଉପରକୁ ଯାଇକି ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ ଆମେ ବହୁତ ତଳେ ଅଛୁ, ସିଦ୍ଧପୀଠର ବ୍ଲକ୍କୁ ଏଇଠାରେ ସମାପ୍ତ କରୁଛୁ। ଜୟ ବାବା ଚକ୍ରେଶ୍ୱର।